ପ୍ରଡ଼ ଆପଣଙ୍କୁ ୱେ ଅଫ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି ଗୁଡ଼ିକ ଦେଖିବା। ଓକେ, ଯେଉଁଟାକି ଆମର ସବୁ ଏକ୍ଜାମରେ ପ୍ରାୟ ଆସିଯାଉଛି, ଓଡ଼ିଶା ଏକ୍ଜାମରେ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ପ୍ରାୟ ସବୁ କଭର୍ କରିଛି ବୋଲି ମୁଁ ଭାବୁଛି। ତ ଫାର୍ଷ୍ଟ ଦେଖିବା ଗୋପବନ୍ଧୁ ଦାସଙ୍କୁ କ'ଣ କହିଛେ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ହଁ, ଉତ୍କଳମଣି ଗୋପବନ୍ଧୁ ଦାସ। ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ନେକ୍ସଟ ରହିଲା ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ କୁହାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ ରହିଲା ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କୁହାଯାଏ ନା ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ଟାଇଟେଲ କିଏ ଦେଇଥିଲେ ନା ଆମର ଦେଇଥିଲେ ଯେଉଁ ଆଡଲଫ ହିଟଲର ଦେଇଥିଲେ। ଓକେ, ସେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଜର୍ମାନୀ ଯାଇଥିଲେ ସେଇ ଟାଇମ୍ରେ ଦେଇଥିଲେ। ନେକ୍ସଟ ରହିଲେ ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ କୁହାଯାଏ ଉତ୍କଳ କେଶରୀ। ନେକ୍ସଟ ରହିଲେ ସାରଳା ଦାସଙ୍କୁ ଆଦିକବି, ଆଦିକବି ସାରଳା ଦାସ। ନେକ୍ସଟ କବି ସମ୍ରାଟ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କବି ସୂର୍ଯ୍ୟ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଓକେ, ନେକ୍ସଟ ନେକ୍ସଟ ରହିଲେ ବ୍ୟାସକବି, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କୁହାଯାଏ। ନେକ୍ସଟ ରହିଲେ ସ୍ୱଭାବ କବି, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ନେକ୍ସଟ ରହିଲେ କବିବର, କବିବର ହେଉଛନ୍ତି ରାଧାନାଥ ରାୟ। ନେକ୍ସଟ ରହିଲା ଉତ୍କଳ ଭାରତୀ, ଉତ୍କଳ ଭାରତୀ କୁନ୍ତଳା କୁନ୍ତଳା କୁମାରୀ ସାବତ। ଏଇଟା ରଖିଦିଅନ୍ତୁ, ଏଇଟା ଆଉ ଗୋଟେ ଅଛି ବି, ଦୁଇଟା ଅଛି। ଓକେ, ଉତ୍କଳ ଭାରତୀ, କୁନ୍ତଳା କୁମାରୀ ସାବତ। ନେକ୍ସଟ ରହିଲା କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। ଓକେ, ନେକ୍ସଟ ରହିଲା କବି ଶେଖର, କବି ଶେଖର ହେଉଛନ୍ତି ଚିନ୍ତାମଣି ମହାପାତ୍ର, ସରି ଚିନ୍ତାମଣି ମହାନ୍ତି। ନେକ୍ସଟ ରହିଲା କବି ମଞ୍ଜୁଳ, କବି ମଞ୍ଜୁଳ କାହାକୁ କୁହାଯାଏ ନା କୃଷ୍ଣ ପ୍ରସାଦ ବାସୁ। ନେକ୍ସଟ ରହିଲା କବିଚନ୍ଦ୍ର, କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ। ନେକ୍ସଟ ରହିଲା କିଶୋର କବି, କିଶୋର କବି କାହାକୁ କୁହାଯାଏ ନା ଶ୍ୟାମସୁନ୍ଦର ଦାସଙ୍କୁ କୁହାଯାଏ କିଶୋର କବି। ନେକ୍ସଟ ରହିଲା କଳାନିଧି, କଳାନିଧି କାହାକୁ କୁହାଯାଏ ନା ବାଞ୍ଛାନିଧି ଶତପଥୀ, ବାଞ୍ଛାନିଧି ଶତପଥୀ କୁହାଯାଏ କଳାନିଧି। ନେକ୍ସଟ ରହିଲା କାନ୍ତ କବି, କାନ୍ତ କବି କ'ଣ କୁହାଯାଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ରହିଲା ଜାତୀୟ କବି, ଜାତୀୟ କବି କ'ଣ କୁହାଯାଏ ନା ବୀରକିଶୋର, ଜାଣିଥିଲେ ଜାତୀୟ କବି ବୀରକିଶୋର। ନେକ୍ସଟ ରହିଲା ପ୍ରେମିକ କବି, ପ୍ରେମିକ କବି ହେଲା ହେଉଛନ୍ତି ମାୟାଧର ମାନସିଂଙ୍କୁ କୁହାଯାଏ ପ୍ରେମିକ କବି। ନେକ୍ସଟ ରହିଲା ବିଦଗ୍ଧ କବି, ବିଦଗ୍ଧ କବି କ'ଣ କୁହାଯାଏ ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ କୁହାଯାଏ ବିଦଗ୍ଧ କବି। ନେକ୍ସଟ ଶାନ୍ତ କବି, ସନ୍ଥ କବି, ସନ୍ଥ କବି ହେଲେ ଭୀମ ଭୋଇ। ନେକ୍ସଟ ରହିଲା ବାଣୀକାନ୍ତ, ସରି ବାଣୀକଣ୍ଠ, ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ, ବାଣୀକଣ୍ଠ। ନେକ୍ସଟ ରହିଲା ଗଣକବି, ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ନେକ୍ସଟ ଗୀତ, ସରି ଗୀତକବି, ଗୀତକବି କାହାକୁ କୁହାଯାଏ ନା ଗୋପାଳ, ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଗୀତକବି କୁହାଯାଏ। ନେକ୍ସଟ ଗାୟକ ରତ୍ନ, ଗାୟକ ରତ୍ନ କାହାକୁ କୁହାଯାଏ ନା ହରିନାଥଙ୍କୁ କୁହାଯାଏ ଗାୟକ ରତ୍ନ। ନେକ୍ସଟ ରହିଲା ଗାୟକ ଶିରୋମଣି, ଗାୟକ ଶିରୋମଣି କୁହାଯାଏ ନିରଞ୍ଜନ କରଙ୍କୁ। ନେକ୍ସଟ ସୁରମଣି, ସୁରମଣି ରଘୁନାଥ ପାଣିଗ୍ରାହୀଙ୍କୁ ସୁରମଣି କୁହାଯାଏ। ନେକ୍ସଟ ଭଜନ ସମ୍ରାଟ, ଭଜନ ସମ୍ରାଟ କୁହାଯାଏ ଭିକାରୀ ବଳଙ୍କୁ ଭଜନ ସମ୍ରାଟ କୁହାଯାଏ। ନେକ୍ସଟ ଭକ୍ତ କବି ହେଲେ ମଧୁସୂଦନ ରାଓ। ନେକ୍ସଟ ନୃତ୍ୟ ପ୍ରବୀଣା, ନୃତ୍ୟ ପ୍ରବୀଣା ହେଲା ସଂଯୁକ୍ତ ପାଣିଗ୍ରାହୀ। ଓକେ, ଏଇଟା ବି ମନେ ରଖିବେ। ନେକ୍ସଟ ରହିଲା ଗାୟକ, ଗାୟକ ଭାସ୍କର, ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ନେକ୍ସଟ ଗାୟକ ସୁଧାକର ହେଉଛନ୍ତି ବଳକୃଷ୍ଣ ଦାସ। ନେକ୍ସଟ ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତିଶ୍ରମ। ନେକ୍ସଟ ରହିଲେ ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ତାପରେ ରହିଲା ଲୋକରତ୍ନ, ଲୋକରତ୍ନ କୁହାଯାଉଛି ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ କୁହାଯାଏ। ନେକ୍ସଟ ଉତ୍କଳ ରତ୍ନ, ଉତ୍କଳ ରତ୍ନ ରହିଲେ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ହେଲେ ପଦ୍ମଚରଣ ପଟ୍ଟନାୟକ। ଅତିବଡ଼ି, ଅତିବଡ଼ି କାହାକୁ କୁହାଯାଏ ଜଗନ୍ନାଥ ଦାସଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ ରହିଲେ ନାଟ୍ୟାଚାର୍ଯ୍ୟ, ନାଟ୍ୟାଚାର୍ଯ୍ୟ ହେଉଛନ୍ତି ରଘୁନାଥ ପଣ୍ଡା। ନେକ୍ସଟ ଯିବା, ନେକ୍ସଟ ରହିଲେ ନାଟ୍ୟ ଭାରତୀ, ନାଟ୍ୟ ଭାରତୀ ରହିଲେ ଅଶ୍ୱିନୀ କୁମାର ଘୋଷ। ଭୂମିପୁତ୍ର କାହାକୁ କୁହାଯାଏ ନା ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର କୁହାଯାଏ। ଓକେ, ନେକ୍ସଟ ପଲ୍ଲୀକବି, ପଲ୍ଲୀକବି ନନ୍ଦକିଶୋର ବଳଙ୍କୁ କୁହାଯାଏ। ନେକ୍ସଟ ଘଣ୍ଟ କବି, ସରି ଗାଥା କବି, ଗାଥା କବି ହେଲେ ଗୋଦାବରୀ ମିଶ୍ରଙ୍କୁ କୁହାଯାଏ ଗାଥା କବି। ନେକ୍ସଟ ରହିଲେ ନାରୀ କବି, ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଦେଖନ୍ତୁ କୁନ୍ତଳା କୁମାରୀ ସାବତଙ୍କର ଦୁଇଟା ହେଲା, ଗୋଟେ ରହିଲା ନାରୀ କବି, ଆଉ ଏଠି ଗୋଟେ କହିଥିଲେ କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ। ତାହେଲେ ନାରୀ କବି ଆଉ ଉତ୍କଳ ଭାରତୀ
ଦୁଇ ଜଣ ମାନେ ଦୁଇଟାଙ୍କ ଉପାଧି ଦିଆହେଇଛି କା ଗୋତାଳ କୁମାରୀ ସାବନଙ୍କୁ। ଓକେ ମନେ ରଖିଥିବେ ସେଇଟା। ନେକ୍ସଟ ଚାଲନ୍ତୁ ଯିବେ। ତାପରେ ରହିଲେ କୋକିଳ କବି। କୋକିଳ କବି ହେଲେ ଭଗବାନ ଫତେଇ। ନେକ୍ସଟ ବ୍ୟଙ୍ଗ କବି। ବ୍ୟଙ୍ଗ କବି ତ ହେଲେ ଗୋଦାବରୀ ସମାପାତ୍ର। ନେକ୍ସଟ ବିପ୍ଳବୀ କବି। ବିପ୍ଳବୀ କବି ହେଉଛନ୍ତି ରବି ସିଂ। ତାପରେ କବିରାଜ। କବିରାଜ ହେଉଛନ୍ତି ହରିକୃଷ୍ଣ ପୁରୋହିତ। କବି ରତ୍ନ ରହିଲେ ପୁରୁଷୋତ୍ତମ ମିଶ୍ର। ନେକ୍ସଟ ଯିବା କବି ଭୂଷଣ। କବି ଭୂଷଣ ହେଉଛନ୍ତି ଗୋପୀନାଥ ପାତ୍ର। ନେକ୍ସଟ କବି କଳାହାଂସ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଓକେ ପ୍ରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଥିଲା ସବୁ ଯାକ ମୁଁ ଡିସ୍କସନ୍ କରିଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଜିନିଷଟେ ବି ଅଛି। ଦେଖନ୍ତୁ ଇଏ ମାନେ ପୁରା ଡିଟେଲ ଯେତେ ବି ଆମର କବି ଅଛନ୍ତି କିମ୍ବା ଏମିନେଣ୍ଟ ପର୍ସନ୍ ଅଛନ୍ତି ସେମାନଙ୍କ ଉପରେ ମୁଁ ଡିଟେଲ ନେଇ ଆସିବି, ଯେଉଁଟାକି ସବୁ ମାନେ ସବୁ ଏକ୍ଜାମ୍ ପାଇଁକି ନା ଏଇଟା ବେନିଫିଟ୍ ରହିବ। ଓକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଭିଡ଼ିଓଟିକୁ ପାଇବା ପାଇଁ। ଓକେ ଥ୍ୟାଙ୍କ ୟୁ।